ତମେ ନେଇକି ଆସିବ ଗୋଟେ ଛୋଟ ଛୁଆ ବେବିର ଗୋଟେ ଫାଷ୍ଟ ପୋର୍ଟ୍ରେଟ୍ ଯାଇକି ତାର ୱାନ୍ ଇୟର୍ କମ୍ପ୍ଲିଟ୍ ହବ, ତାଙ୍କ ମା ତାଙ୍କ ପାଇଁ ଫାଷ୍ଟ ଗିଫ୍ଟ କରିବେ ଫାଷ୍ଟ ପୋର୍ଟ୍ରେଟ୍ଟା। ସେ ଗୋଟେ ପ୍ରଫେସନାଲ ଡକ୍ଟର ଡେଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ପଚାରେ କାହିଁକି ସେ ତାଙ୍କ ଝିଅ ପାଇଁ ଟାଟୁଟା କରୁଛନ୍ତି, ପଚାରି କ'ଣ କହିବେ ଆପଣ ଟାଟୁ ବିଷୟରେ, କାହିଁକି କରୁଛନ୍ତି ଫାଷ୍ଟ ଟାଟୁ ଆପଣ ମାନେ ଫାଷ୍ଟ ଇୟର୍ ବେବିର ପୋର୍ଟ୍ରେଟ୍ କରୁଛନ୍ତି। ଝିଅର ଯେହେତୁ ଫାର୍ଷ୍ଟ ବର୍ଥଡେ, ତ ମୁଁ ଭାବିଥିଲି ମନରେ କ'ଣ ଗୋଟେ ତାର ଟାଟୁ ଇଙ୍କ କରିବି ବଡି, କିନ୍ତୁ ଯେହେତୁ ଆପଣଙ୍କର ଟାଟୁ ପେଜ୍ରେ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ପୋର୍ଟ୍ରେଟ୍ ଅଛି, ତ ମୁଁ ବି ଭାବିଲି କି ମୋ ଝିଅର ମେ ବି ପୋର୍ଟ୍ରେଟ୍ ବେଟର୍ ଦେନ୍ ଇଙ୍କିଂ ଅର୍ ନେମ୍ ଅର୍ ଏନିଥିଙ୍ଗ ଏଲ୍ସ, ଭାବିଥିଲି ପୋର୍ଟ୍ରେଟ୍ କରିବି, ବଟ୍ ପେଜ୍ ପୋର୍ଟ୍ରେଟ୍ କରିବାକୁ ଆଇ ଆମ୍ ଲୁକିଂ ଫର୍ୱାର୍ଡ ଟୁ ଇଟ୍, ଦେଖିବା ଆଇ ଜଷ୍ଟ ହୋପ୍ ଇଟ୍ କମ୍ସ ଆଉଟ୍ ରିଲି ୱେଲ୍। ସେ ଭାବୁଥିଲେ କ'ଣ କହିଲେ ଫାର୍ଷ୍ଟ ଟାଟୁ ମାନେ ଟ୍ରାଏଲ୍ ପାଇଁ ସେ ଫୁଟପ୍ରିଣ୍ଟ କରିବି ଭାବୁଥିଲେ, ମୁଁ ବି ତ କହିଲି ଫୁଟପ୍ରିଣ୍ଟ କର, କିନ୍ତୁ ଫୁଟପ୍ରିଣ୍ଟ ପ୍ରିଣ୍ଟ ଫଟୋ ଭିତରେ ମୁଁ କର କରିବି, ଫୋଟୋଟା ତ ଆଡ଼ୁ ତ ଭଲ ଲାଗିବ, ମୁଁ ସଜେଷ୍ଟ କଲି କର ସେ ଟିକେ କନଫ୍ୟୁଜ୍ରେ କରିବେ ନ କରିବେ, କିନ୍ତୁ ଲାଷ୍ଟ ମାନି ଯାଇଛନ୍ତି କରିବା ପାଇଁ, ମୁଁ ବି ଟାଇମ୍ ବି ବସିଥିଲି, ମୋର ବହୁତ ଇଚ୍ଛା ଥିଲା, ବହୁତ ବଢିଆ ଫଟୋଟା ଏଇଟା ଫଟୋଟା ମାଇଣ୍ଡ ଫଟୋଟା କହୁଥିଲି କରନ୍ତୁ ବଢିଆ ଲାଗିବ, ସେ କ'ଣ କହୁଛନ୍ତି ମିଶିବ ନ ମିଶିବ, ସରିଲା ପରେ ଆପଣ ନିଜେ ଦେଖିବେ ମିଶୁଛି ନ ମିଶୁଛି କେମିତି ଲାଗୁଛି ଆପଣ।
କେତେ ନମ୍ବର ଟାଟୁ ଆପଣଙ୍କର? ଫାଷ୍ଟ ଦିନ ଟାଟୁ କରିଥିଲୁ, ଆମ ପାଖରେ କରିନି ତ ଅଲଗା ଜାଗା ହେଇଛି, ପେନ୍ ଟାଟୁ କମ୍ ନା ତାଠୁ ଅଧିକ ଦେଖିନାହାନ୍ତି କିନ୍ତୁ ଏବେ ନ ଦେଖିକି କେମିତି ଲାଗୁଛି ମୁଁ ହାଫ୍ ପିକ୍ ଦେଖେଇଦେଲି ନା ସରିଗଲା ୱାନ୍ ଇୟର୍ ବେବିର ଫାଷ୍ଟ ଗିଫ୍ଟ ତାକୁ ଦେବେ ଆଉ ଆପଣଙ୍କ ବେବିର ଫାଷ୍ଟ ଗିଫ୍ଟ ଦେବେ ସେ ବି ସରପ୍ରାଇଜ୍ ମୁଁ ବଡ଼ ହେଲେ ଜାଣିବାକୁ ଜାଣିପାରିବେ ନା ଫଟୋ ଦେଖିଦେବା ଏବେ ହେଲା ପରେ ଆପଣ ବି ଦେଖିଦେବେ ଫଟୋ କେମିତି କ'ଣ ଲାଗୁଛି ଦେଖି ମୋତେ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ମୁଁ ରିଏଲ୍ ଫଟୋ ଆଉ ପୋର୍ଟ୍ରେଟ୍ ଦୁଇଟା ଯାକ ଟାଟୁର ମାନେ ପୋର୍ଟ୍ରେଟ୍ ର ଫଟୋ ଆଉ ଟାଟୁ ଦୁଇଟା ଯାକ ମିଶେଇ ପକେଇବେ ଦେଖିବେ କେମିତି ମାନେ ମ୍ୟାଚ୍ ହେଉଛି ନ ହେଉଛି କ'ଣ ଭୁଲ ରହିଲା ଆପଣ କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ ଦେଖିଦେବେ କେମିତି କଣ ଲାଗୁଛି ମୋତେ ମେସେଜ୍ କମେଣ୍ଟ କରିବେ ଯାହାକୁ ପୋର୍ଟ୍ରେଟ୍ କରିବାର ଅଛି ତଳେ ନମ୍ବର ଅଛି କଣ୍ଟାକ୍ଟ କରିବେ।